କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଗୁଣ୍ଡରୀ ପଞ୍ଚାୟତରେ ବାଘ ଆତଙ୍କ। ଗାଈକୁ ବାଘ ଖାଉଥିବା ଦେଖି ବନ ବିଭାଗକୁ ଖବର ଦେଇଛନ୍ତି ଗ୍ରାମବାସୀ। ଜାମଗଣା ଗାଁର ସମୀର ନାକ ଗାଈକୁ ବାଘ ଖାଇଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇ ମାସ ତଳୁ ଗୁଣ୍ଡରୀ ପଞ୍ଚାୟତର 11ଟି ଗାଁରେ କଲରାପତରିଆ ବାଘ ଆତଙ୍କ ଖେଳାଇଛି। ଛେଳି ଗାଈ ଆଦି ପଶୁଙ୍କୁ ବାଘ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଯାହା ସୂଚନା ରହିଛି ଯେ ଦୁଇ ମାସ ତଳୁ ଏହି ପଞ୍ଚାୟତରେ କଲରାପତରିଆ ବାଘର ଆତଙ୍କ ଦେଖାଦେଇଛି, ଅନେକ ଗୃହପାଳିତ ପଶୁଙ୍କୁ ମଧ୍ୟ ବାଘ ଆକ୍ରମଣ କରିଛି, କିନ୍ତୁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିଲା, ଆଜିର ଏହି ଘଟଣା ପରେ ବନ ବିଭାଗ କ'ଣ କହୁଛି? ଦେଖନ୍ତୁ, ଘଟଣା ଅଭିଯୋଗ ହେଲା ପରେ ବର୍ତ୍ତମାନ ବନ ବିଭାଗ ପହଞ୍ଚିଛି ଏବଂ ଶବ ବ୍ୟବଚ୍ଛେଦ କରିଛି। ଯାହା ବର୍ତ୍ତମାନ ରହିଛି ଯେ ପରେ ଜଣାପଡିବ ଯେ ବାଘ ଆକ୍ରମଣ ଖାଇଛି ନା ଅନ୍ୟ କୌଣସି ଆକ୍ରମଣରେ ଗାଈର ମୃତ୍ୟୁ ହୋଇଛି। କିନ୍ତୁ ଦୁଇ ମାସ ହେଲାଣି ଏହି ପଞ୍ଚାୟତର 11ଟି ଗାଁରେ ବିଭିନ୍ନ ସମୟରେ ଛେଳି ଏବଂ ଗୃହପାଳିତ ପଶୁ ଉପରେ ଆକ୍ରମଣ ହେଉଛି ଏବଂ ଲୋକମାନେ ଯାହା ପ୍ରତ୍ୟକ୍ଷଦର୍ଶୀ ବୟାନ ଦେଉଛନ୍ତି କଲରାପତରିଆ ବାଘ ହିଁ ଆକ୍ରମଣ କରୁଛି ବୋଲିକି। କିନ୍ତୁ ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବର୍ତ୍ତମାନ ଲୋକଙ୍କର ଯୋଉ ଭୟ ରହିଛି ଯେ ଗୃହପାଳିତ ପଶୁ ପରେ ଲୋକଙ୍କ ଉପରେ କୌଣସି ଆକ୍ରମଣ ହୋଇପାରେ, ତା ଉପରେ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ତାଙ୍କର ଉଦ୍ୟମକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ଅସଲମ, ଇଏ ଆଜିର ଘଟଣା ନୁହେଁ ଯାହା ଗ୍ରାମବାସୀ କହୁଛନ୍ତି, ଦୁଇ ମାସ ହେଲାଣି ବାଘ ଆତଙ୍କ। ବନ ବିଭାଗ କ'ଣ କହୁଛି, ସେହି ଅଞ୍ଚଳରେ ବାଘର ଉପସ୍ଥିତି ଅଛି ନା ନାହିଁ, କିଛି ତ ତଦନ୍ତ କରିଥିବ ବନ ବିଭାଗ ୟା ଭିତରେ? ଦେଖନ୍ତୁ, ପୂର୍ବରୁ ଯୋଉ ଆକ୍ରମଣ ହୋଇଥିଲା ସେଥିରେ ସ୍ପଷ୍ଟ ହୋଇଛି ଯେ କଲରାପତରିଆ ବାଘ ହିଁ ଆକ୍ରମଣ କରିଛି ବୋଲିକି, ଏବଂ ଯେହେତୁ ଏ ଅଞ୍ଚଳ ଗୋଟେ ସଂରକ୍ଷିତ ଜଙ୍ଗଲ ଭିତରେ ରହିଛି ଏବଂ ଯୋଉ 11ଟି ଗାଁ ରହିଛି ଏଇଟା ଜଙ୍ଗଲ ଭିତରେ ହିଁ ଅବସ୍ଥିତ, ତେଣୁକରି ବନ ବିଭାଗ ମଧ୍ୟ କଲରାପତରିଆ ବାଘକୁ ଜନବସତିରୁ ଦୂର କରିବା ପାଇଁ ତାଙ୍କୁ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛି। କିନ୍ତୁ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି ସେମିତି କୌଣସି ଆଖି ଦୃଷ୍ଟିଆ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେଇନି, ଏବଂ ଯେହେତୁ ଗୃହପାଳିତ ପଶୁ ଉପରେ କ୍ରମାଗତ ଭାବରେ ଆକ୍ରମଣ ହେଉଛି, ମଣିଷ ଉପରେ ଆକ୍ରମଣ ହୋଇପାରେ, ଏହାକୁ ନେଇକି ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ବନ ବିଭାଗ ଗ୍ରହଣ କରିବା ଦରକାର ଏବଂ ସେ ସ୍ଥାନୀୟ ଅଞ୍ଚଳରୁ ବାଘକୁ ଘଡ଼ାଇବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ମହମ୍ମଦ ଅସଲମ, ରହିଥିଲେ ଆମ ପ୍ରତିନିଧି ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।